କରୋନାରେ ଅଧିକ କ୍ଷତିଗ୍ରସ୍ତ ଓଡ଼ିଶାର ସିନେ ଓ ଟେଲି ଜଗତ ହାତ ବାନ୍ଧି ବସିଛନ୍ତି କଳାକାର ଅନିଶ୍ଚିତତା ଭିତରେ ଦିନ କାଟୁଛନ୍ତି କଳାକାର ସହାୟତା ପାଇଁ କଲେ ନିବେଦନ କରୋନାର କୁପ୍ରଭାବ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳିଛି କରୋନା ପାଇଁ ଏବେ ଅଧିକ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି ଓଡ଼ିଶା ସିନେ ଓ ଟେଲି ଜଗତ ବିଭିନ୍ନ ପ୍ରଡକ୍ସନ ହାଉସ୍ କୋଟି କୋଟି ଟଙ୍କାର ସିରିଏଲ ଓ ସିନେମା ପାଇଁ ବିନିଯୋଗ କରିସାରିଛନ୍ତି ହେଲେ ଏବେ ସମ୍ପୂର୍ଣ୍ଣ ଭାବରେ ସୁଟିଂ ଠପ୍ କେବେ ପୁଣି ସୁଟିଂ ଆରମ୍ଭ ତାହା କେହି ଜାଣିନାହାନ୍ତି ଏହାର ପ୍ରଭାବ ସ୍ପଟ ବୟଠାରୁ ଆରମ୍ଭ କରି ଆର୍ଟିଷ୍ଟ ଯାଏ ସମସ୍ତଙ୍କ ଉପରେ ପଡ଼ିଛି ପେଟ ପୋଷିବାକୁ କିଏ ପରିବା ବିକ୍ରି କରୁଛି ତ କିଏ ଚିକେନ୍ ସେଣ୍ଟରରେ କାମ କରୁଛି ରାଜ୍ୟ ସରକାର କଳାକାରମାନଙ୍କ ପାଇଁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି କରି ସୁଟିଂ ପାଇଁ ଅନୁମତି ଦିଅନ୍ତୁ ନଚେତ୍ କଳାକାରଙ୍କୁ ସହାୟତା କରନ୍ତୁ ବୋଲି ଦାବି କରିଛନ୍ତି କଳାକାରମାନେ ସେ ସମୟରେ ମଧ୍ୟ ସରକାରଙ୍କ ନିୟମ ଯାହା ଥିଲା ତାକୁ ମାନିକି ଆମେ ସୁଟିଂ କରୁଥିଲୁ ଏବଂ ସୁଟିଂ ସେଟ୍ରେ ସେମିତି ଇନଫେକ୍ସନ୍ର ଭାବଟା ହେଉଛି ବହୁତ କମ୍ ଥିଲା ଏବଂ ନକ ମାନେ ନ ହେବା ସହିତ ହେଉଛି ସମାନ ଥିଲା ତେଣୁ ଅବିକା ସମୟରେ ମୁଁ ରିକ୍ୱେଷ୍ଟ କରୁଛି ଯେ ମାନେ ଯେଉଁ ସିରିଏଲ୍ ସବୁ ଅଛି ତାକୁ ଗୋଟେ ନିୟମବଳୀ କରିକି ତାକୁ ଓପନ୍ କରିଦେଲେ ହେଉଛି ଆର୍ଟିଷ୍ଟମାନେ ହେଉଛି ବଞ୍ଚିପାରନ୍ତେ ଟେକ୍ନିସିଆନ୍ ମାନେ ଯେଉଁମାନେ କି ପର୍ ଡେ କାମ କଲେ ସେତିକି ରୋଜଗାର ସେମାନେ ଚଳନ୍ତି ସେମାନଙ୍କର ଚଳିବା ବହୁତ କଷ୍ଟ ହେଉଛି ସେମାନଙ୍କ ପାଇଁ ମୁଁ ଅନୁରୋଧ କରୁଛି ଯେ ସୁଟିଂ ପର୍ଯ୍ୟାୟକୁ ସବୁଗୁଡ଼ାକୁ ହେଉଛି ଓପନ୍ କରିଦେଲେ ହେଉଛି ଭଲ ହୁଅନ୍ତା ଜୀବନ ଜୀବିକା ପରିପୂରକ ମଣିଷର ଜୀବନ ଆବଶ୍ୟକ ଯାହା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ମନା କରାଯାଉନି ତାଙ୍କ ନିଷ୍ପତ୍ତି ଜୀବନ ପାଇଁକା ନିହାତି ଦରକାର କିନ୍ତୁ ଜୀବିକା କ'ଣ ହେବ ଜୀବନ କେମିତି ରହିବ ବିନା ଜୀବିକାରେ ଏଇଟା ବି ଚିନ୍ତାର ବିଷୟ ତେଣୁ କେଉଁ ସିଷ୍ଟମରେ ସରକାର ଅନୁମୋଦନ ଦେଲେ କେଉଁଭଳି ଭାବରେ କାର୍ଯ୍ୟ କଲେ ପୁଣି ଆଉ ଥରେ ଏ କଳାକାର ବା ଟେକ୍ନିସିଆନ୍ମାନେ ବଞ୍ଚିପାରିବେ ସୁଟିଂ ଆରମ୍ଭ ହୋଇପାରିବ ସେ କଥା ଚିନ୍ତା କରିବାର ସମୟ ଆସିଛି ତେବେ ସମାନ ଭାବରେ ଓଡ଼ିଶାର ଜଲିଉଡ୍ ଜଗତ ମଧ୍ୟ ପ୍ରଭାବିତ ହୋଇଛି କରୋନା ପ୍ରଥମ ଲହରରେ ସଂକ୍ରମଣ କମିବା ପରେ ରାଜ୍ୟ ସରକାର କଟକଣା ଭିତରେ ଯାତ୍ରା କରିବା ପାଇଁ ଅନୁମତି ଦେଲେ ଠିକ୍ କାମ ଆରମ୍ଭ ବେଳକୁ ପୁଣି କରୋନାର ଦ୍ୱିତୀୟ ଲହରରେ ଜୀବନ ଜୀବିକା ଠପ୍ ହୋଇଯାଇଛି ସବୁକିଛି ଏବେ ଅନିଶ୍ଚିତତା ଭିତରେ ଯାହା ଦୁଇ ପଇସା ରୋଜଗାର କରି ରଖିଥିଲେ ତାହା ସରିଗଲାଣି ଏବେ ଚାଷବାସ ଉପରେ ନିର୍ଭର କରିବାକୁ ପଡ଼ିବ ବୋଲି କହିଛନ୍ତି ଯାତ୍ରା କଳାକାର ପ୍ରଥମତଃ ସଂସାର କହିଲେ ଆମର ଯାତ୍ରା ପାଟି ବୁଝି ତାପରେ ଭାଇ ବନ୍ଧୁ ବାପା ମାଆ ପୁଅ ଝିଅ ସମସ୍ତେ ଯେହେତୁ ମଣିଷର ଆଗ ବିଜନେସ୍ ତାପରେ ଯାହା ଆଉ ଯେହେତୁ ଆମର ବିଜନେସ୍ଟା ବନ୍ଦ ହୋଇଯାଇଛି ଆମେ ଘରେ ଅଛୁ ଆଉ ସବୁ ସେ ଠାକୁରଙ୍କ ଇଚ୍ଛା ଯେହେତୁ ତ ମାନେ ଏମିତି କରୋନାଟା ବଢ଼ିଛି ଯେ ଆଗ ଲୋକ ବଞ୍ଚନ୍ତୁ ତାପରେ ପେଟ ପାଟଣା କଥା ଚିନ୍ତା କରିବୁ କରୋନା ପ୍ରଭାବର ସିଧାସଳଖ ପ୍ରଭାବ ପଡ଼ିଛି ମନୋରଞ୍ଜନ କ୍ଷେତ୍ରରେ ହେଲେ କୋଟି କୋଟି ଟଙ୍କା ବିନିଯୋଗ ହୋଇଥିବା ଓଲିଉଡ୍ ହେଉ କି ଯାତ୍ରା ଜଗତ ହେଉ ସ୍ଥିତି କେବେ ନିୟନ୍ତ୍ରଣକୁ ଆସିବ ତାହା ଅନିଶ୍ଚିତତା ଭିତରେ କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଦ ଆର୍ଗସ୍ ଡଟ୍ ଇନ୍